ପିଟି ଚାଲିଛନ୍ତି। ଆମେ ତ ମୁଁ କହୁଛି ମୋ ଆଣ୍ଠୁ ପ୍ରୋବ୍ଲେମ୍ ଅଛି। ମୁଁ କହୁଛି ଆପଣଙ୍କୁ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ତାଙ୍କର ପିଟି ଚାଲିଛନ୍ତି ଆଖି ବନ୍ଦ କରିକି। ନାଇଁ, ମୁଁ କହିଲି, ମୁଁ କହିଲି, ମୁଁ କହିଲା ପରେ ବି ସେ ପିଟି ଚାଲିଛନ୍ତି। ଘଟଣାକୁ ଆଜ୍ଞା 2 ଦିନ ପୁରିଗଲାଣି। 2 ଦିନ ତଳେ ପୁରୀ ଶ୍ରୀମନ୍ଦିରରେ ସନ୍ଧ୍ୟା ସମୟ ହେଇଛି। ଏକ୍ଜାକ୍ଟ ଟାଇମ୍ ତ ମୁଁ ଜାଣିନି, କିନ୍ତୁ ଯାହା ଜଣାପଡ଼ୁଛି ବେଳ ବୁଡ଼ିଗଲାଣି ଏବଂ ମହାପ୍ରଭୁଙ୍କ ଆଳତି ସରିଲା ପରେ ଲୋକଙ୍କ ଅବଭିୟସଲି ଭିଡ଼ ଜମିଯାଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଯେଉଁ ଦର୍ଶନ ସମୟରେ ଯେଉଁ ଅସମ୍ଭାଳ ଭିଡ଼ ଆପଣମାନେ ପ୍ରତିଦିନ ଦେଖିବାକୁ ପାଆନ୍ତି, ସେ ଭିତରେ ଗୋଟେ ଅଭାବନୀୟ ଘଟଣା ଆଜ୍ଞା ଘଟିଲା। ଘଟଣା କ'ଣ ନା, ଗୋଟେ ବାପ ଏବଂ ଝିଅ ତାଙ୍କ ପରିବାର ସହିତ ସେମାନେ ଧାଡ଼ିରେ ଛିଡ଼ା ହେଇଥିଲେ। ପୋଲିସ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲା ଯେଉଁ ଭିଡ଼କୁ। ଏଇ ଭିତରେ କ'ଣ ହେଇଛି ନା, ଜଣେ ଲେଡି ପୋଲିସ କନଷ୍ଟେବଲ, ଜଣେ ମହିଳା ପୋଲିସ କର୍ମଚାରୀ, ସେଇ ବୟସ୍କ ଲୋକ ଜଣକୁ, ଯାହା ଜଣାପଡ଼ୁଛି ସେ ଜଣେ ସିନିୟର ସିଟିଜେନ୍, ତାଙ୍କ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି ପରବର୍ତ୍ତୀ ସମୟରେ, ସେ ଯେଉଁ ସିନିୟର ସିଟିଜେନ୍ ଜଣକ ତଳେ ଥକା ମାରିକି ବସି ପଡ଼ିଛନ୍ତି। ସେ ଏବଂ ତାଙ୍କ ଝିଅ କାନ୍ଦି କାନ୍ଦି ଲୋକଙ୍କ ଆଗରେ କିଛି କହିବାକୁ ଚେଷ୍ଟା କରୁଛନ୍ତି। ଭିଡ଼ିଓଟା ଆଗେ ଦେଖି ନିଅନ୍ତୁ, ଆମେ କଥା ହେବା। କଣ ଏଇଟା? କଣ ଏଇଟା? ଆପଣଙ୍କ ବିଷୟରେ ଏତେ ଅଭଦ୍ରାମି। ହାତ ଲଗାଉଛି, ଏମିତି ହାତ ଲଗାଉଛି। କହୁଛି ମୋ ଗୋଡ଼ ଖରାପ, ଟିକେ ରୁହ, ମୁଁ ଯାଉଛି। ମତେ ଗୋଟେ ଯାଉଛି କହୁଛୁ। ହାତ କଣ କର ଲାଗେନି ନା ନା, ଆପଣ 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 ବହୁତ ଅଭଦ୍ର କଥା। ମୁଁ ଆକୁ ଧରି ଆଣିଲା ତାପରେ ସେ ପିଲା, ଆପଣ ନଥିଲେ ସ୍ପଟରେ। ଆପଣ ସ୍ପଟ ନଥିଲେ, ଆପଣ ଦେଖିପାରିବେନି। ନାଇଁ ନାଇଁ, ଆପଣ ମତେ ଭାଇ ହାତ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଆଖି ବନ୍ଦ କରିକି ପିଟି ଚାଲିଛନ୍ତି। ଆମେ ତ ମୁଁ କହୁଛି ମୋ ଆଣ୍ଠୁ ପ୍ରୋବ୍ଲେମ୍ ଅଛି। ମୁଁ କହୁଛି ଆପଣଙ୍କୁ ଭିଡ଼କୁ ସମ୍ଭାଳିବାକୁ ନେଇ ଆମ ପୋଲିସ ବାବୁମାନେ ଏତେ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି କି ସେମାନେ ଭୁଲି ଯାଉଛନ୍ତି କି ସେମାନେ ଗାଈ ଗୋରୁ ନୁହଁ, ବରଂ ମଣିଷଙ୍କ ଭିଡ଼ ସମ୍ଭାଳୁଛନ୍ତି। ଆପଣ ଭାବୁନାହାନ୍ତି, ସେ ଲୋକଟି ବାରମ୍ବାର ଗୁହାରି କରୁଛନ୍ତି କି ଆଜ୍ଞା, ମୋର ଗୋଡ଼ ଠିକ୍ ନାହିଁ, ମୁଁ ଠିକ୍ରେ ଚାଲିପାରୁନି, ଆପଣ ମୋତେ ପେଲା ଠେଲା କରନ୍ତୁ ନାହିଁ। କିନ୍ତୁ ତାଙ୍କ କଥାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରି ଏ ଯେଉଁ ମହିଳା ପୋଲିସ କର୍ମଚାରୀ ଜଣକ ଆପଣ ଦେଖିପାରୁଛନ୍ତି, ଆଙ୍କ କାନ୍ଧରେ ତ ଷ୍ଟାର ଫାର କିଛି ଲାଗିନି। ସେ କନଷ୍ଟେବଲ ହେଇଥିବେ କି ହୋମଗାର୍ଡ ହେଇଥିବେ, ଭଗବାନ ଜାଣନ୍ତି ସେ କ'ଣ, ତାଙ୍କ ପୋଷ୍ଟ କ'ଣ ହେଇଥିବ, ସେଇଟା ମ୍ୟାଟର ନୁହଁ। କିନ୍ତୁ କଥା ପଡ଼ିଛି କି ଏ ଯେଉଁ ମହିଳା ପୋଲିସ କର୍ମଚାରୀ ଜଣଙ୍କର ଏତେ ସାହସ କେମିତି ହେଲା କି ସେ ଜଣେ ବୃଦ୍ଧ ବୟସ୍କ ଲୋକ, ଯିଏ କହୁଛନ୍ତି ବାରମ୍ବାର କି ଆଜ୍ଞା, ମୋର ଗୋଡ଼ ଖରାପ ଅଛି, ମୁଁ ଚାଲିପାରୁନି, ଆପଣ ମୋତେ ଠେଲନ୍ତୁନି, ତାଙ୍କୁ ଏତେ ଆକାରରେ ଆଜ୍ଞା ମାଡ଼ ମାରିଛନ୍ତି। ତାଙ୍କ ଝିଅ କ'ଣ କହୁଛନ୍ତି ଆପଣ ଶୁଣିଲେ ତ? ମାନେ ମାଡ଼ ପରେ ମାଡ଼ ମାରି ଚାଲିଛନ୍ତି ସେ ତାଙ୍କୁ। ସେ ବିଚରା ଆଉ ସମ୍ଭାଳି ପାରିଲେନି, ସେ ଲାଷ୍ଟ ତଳେ ଆସିକି ବସି ପଡ଼ିଲେ। ଏଇଟା ଆଜ୍ଞା କ'ଣ ଚାଲିଛି ପୁରୀ ଶ୍ରୀମନ୍ଦିରରେ? ଏ ପୁଲିସ କର୍ମଚାରୀମାନଙ୍କ ଏତେ ରାଗ କ'ଣ? ଡ୍ୟୁଟି କରିବାର ଇଚ୍ଛା ନାହିଁ କି ଆଜ୍ଞା? ଆପଣ କହିଦେଉନାହାନ୍ତି ଆପଣଙ୍କ ଉପର ଅଫିସରକୁ କି ଆମେ ଏଇ ଜାଗାରେ ଆମେ ସମ୍ଭାଳି ପାରୁନୁ, ଆମେ ଅଲଗା ଜାଗାରେ କରିବୁ? ନା ଘରର ଟେନସନ୍ ଆସିକି ବାହାରେ ଆଜ୍ଞା ବାହାର କରୁଛନ୍ତି ଏମାନେ? ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି କି ପୁରୀ ଭଳିଆ ଗୋଟେ ୱାର୍ଲଡ ଫେମସ୍ ହେରିଟେଜ୍ ସାଇଟ୍, ଯେଉଁଟାକି ଗୋଟେ ରିଲିଜିୟସ୍ ପ୍ଲେସ୍, ଗୋଟେ ପିଲଗ୍ରିମ୍ସ ମାନଙ୍କର ଜାଗା ସେଇଟା, ସେ ଜାଗାରେ ଭିଡ଼ ହବାଟା ଆଜ୍ଞା କିଛି ନୂଆ କଥା ନୁହଁ। ଆପଣମାନଙ୍କ ଏତେ ଅଧୈର୍ଯ୍ୟ ହେଇଯିବାର କାରଣ କ'ଣ? ଏମାନେ କ'ଣ ମଣିଷ ନା ଗାଈ ଗୋରୁ ନା କୁକୁର? ଏମାନେ କ'ଣ?